ଆପଣଙ୍କୁ କାଲି ରାତିରେ ସେମିତି କିଛି କହିଥିଲେ କି ଯେ କୋର୍ଟର ଏମିତି ରାୟ ଆସିଲା, ସେମିତି କିଛି ଆଲୋଚନା ହେଇଥିଲା? ନାଇଁ, ସେ କାଲି ରାତିରେ ମୋ ଭାଗ୍ୟ ପ୍ଲାନିଂ ଥିଲେ, ସେ କାଲି ରାତିରେ ମତେ ଖାଲି ଟିକେ ମାନେ ଦେଖି ଦେଖୁଥିଲେ, ଦେଖିକି କିଛି ଗୋଟେ ଭାବୁଥିଲେ। ମୁଁ ପୁରା ସିଓରିଟି ହେଇସାରିଥିଲି ଯେ କିଛି ତ ଗୋଟେ ହବ ବୋଲି, ଆଚ୍ଛା, ତ ସେଥିପାଇଁ ମୁଁ ଜଗିଥିଲି। ବର୍ତ୍ତମାନ ଆପଣ ଏବେ କୋଉଠି ଅଛନ୍ତି? ପୋଲିସ କଣ କହୁଛି? ପୋଲିସ ତ ମୁଁ ଯେତେବେଳେ ସନ୍ଧ୍ୟାରେ କହିଲି ସାର୍ ଟିକେ ହେଲ୍ପ କରନ୍ତୁ, ଆପଣ କିଛି ଟିକେ ତଦାରଖ କରନ୍ତୁ, ନହେଲେ ତାଙ୍କ ବାପାଙ୍କୁ ଫୋନ କରନ୍ତୁ, କିଛି ତ କରନ୍ତୁ ସାର୍। ସାର୍ କହିଲେ କି ନାଇଁ, ତମର ସ୍ୱାମୀ ତ ପଳେଇଲେ, ତମେ ଆଉ ଏଠି ରହିକି କଣ କରିବ, ତମେ ବି ଯାଅ, କାହିଁକି ନା ରୁମରେ ଭଡା ଲାଗେ ନା, ତ ଆଚ୍ଛା, ସେ ବି ଫ୍ରିରେ ରଖିବେନି ମତେ। କାଲି ଯେହେତୁ ସେ ବାହାର କରିଦେଇଥିଲେ ମାନେ ରୁମରୁ ବାହାର କରିଥିଲେ, ମାନେ କଣ ଡେଟ୍ ମାନେ ତମର ଏମିତି ଅର୍ଡର ଆସିଲେ ତମେ ଯାଅ ହେରି ବୋଲି ଲଗେଜ ବାହାରକୁ ମୋର ଆସିଥିଲା, ତ ପୁଣି ଆଇଏସି କହିଥିଲେ ବୋଲି ଆଉ ଥରେ ଲଗେଜ ଭିତରକୁ ଆସିଥିଲେ ଆଣିଲେ। ତ ଆଜି ଆଉ ଯେତେବେଳେ ମୋ ପାଖରେ ଟଙ୍କାଟେ ବି ଏବେ ନାହିଁ ଖାଇବା ପାଇଁ, ଗୋଟେ ପେପରଟେ କିଣିବା ପାଇଁ ଯେତେବେଳେ ମୋ ପାଖରେ ଆଜି ଏଟିଏମ୍ ନାହିଁ, ପଇସା ନାହିଁ, କିଛି ନାହିଁ, ତ ବୋଧେ ତାଙ୍କେ ରୁମ ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ମତେ ସାର୍ କହିଲେ କଣ ନାଗେ ନାଇଁ ତମେ ରୁମରେ ରହିବନି, ଆଉ ତମର କିଏ ବୁଝିବ, ପୋଲିସ ପ୍ରୋଟେକ୍ସନ ଆଉ ରହିବେନି, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଅଛି ପରଦିନ, ତମେ ଦେଖ ଏସଡିଜିଙ୍କ ପାଖକୁ ଯାଅ, ନହେଲେ ଧାରଣାରେ ବସ, ଦେଖ ତମେ ଆଡଭୋକେଟ ସହିତ କଥା ହୁଅ, ଆଚ୍ଛା, ଏମିତି କହିଥିଲେ। ତ ମୁଁ କହିଲି ମୁଁ କୁଆଡେ ଯିବି, ମୋର ତ କେହି ନାହାନ୍ତି, ମୁଁ ଆଉ କୋଉ ନେଇକି କୁଆଡେ ଯିବି, ମୁଁ ତ କିଛି କହିପାରିବିନି, ତ ମୁଁ ଗତକାଲି ଆଡଭୋକେଟ ଗତକାଲି ଜଣେଇଥିଲି। ଯେତେବେଳେ ଗତକାଲି ଯେତେବେଳେ ଏସଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଡ଼ା ଘରେ ନେଇକି ରଖିବେ ଏବଂ ଆପଣଙ୍କର ସବୁକିଛି ଖର୍ଚ୍ଚ ବହନ କରିବେ, ତ ଏ ଭିତରେ ସ୍ୱାମୀ କିନ୍ତୁ ଆପଣଙ୍କ କଥା, ଆପଣଙ୍କର ଆଜିକି ଆଜି କେମିତି ରହିବେ କଣ କରିବେ ସେ କଥା ଚିନ୍ତା ନ କରିକି କୁଆଡେ ଯାଇଛନ୍ତି, ଆପଣ ଏବେ କଣ କହୁଛନ୍ତି? ଦେଖନ୍ତୁ, ମୁଁ ଯେତେବେଳେ ବିଷୟ ସାର୍ଙ୍କୁ କହିଥିଲି, ଏସଡିପିଓ ସାର୍ ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ଯେତେବେଳେ କହିଲି ସାର୍ ଅର୍ଡର ଏଇଆ ଅଛି, ମତେ କହୁଛନ୍ତି ଏସଡିପିଓ ସାର୍, ତାଙ୍କ ଆଡଭୋକେଟ କହୁଛନ୍ତି କଣ ନା କି ଅର୍ଡର ରେ ପୁଣି ଲେଖା ନାହିଁ ଯେ ମୁଁ ତାଙ୍କ ସହିତ ପୁଣି ରହିବି ବୋଲି, ଏସଡିଜେଏମ୍ ସାର୍ ପୁଣି ଏମିତି କିଛି ଅର୍ଡର ଦେଇନାହାନ୍ତି, ଆଚ୍ଛା, କିନ୍ତୁ ମୋ ଆଡଭୋକେଟ କହୁଛନ୍ତି ଆଉ ଆଡଭୋକେଟ ମାନେ ଯେତିକି ଅଛନ୍ତି ସମସ୍ତେ କହୁଛନ୍ତି ଯେ ଅର୍ଡର ହେଇଛି, ଡାଇରେକ୍ଟ ଡାଇରେକ୍ଟଲି ମାନେ ସେ ଲେଖା ହେଇଛି ଯେ ସେ ତମକୁ ନେଇକି ତମର ମୌଳିକ ଅଧିକାର ତମ ସ୍ୱାମୀଠୁ କେହି ଛିନ୍ନ କରିପାରିବନି, ସେ ତମ ସହିତ ମାନେ ଭଡା ଘରେ ନେଇକି ରଖିବେ, ରହିବେ, ଆଉ ମାନେ ଯାହା ଯାହା ଦରକାର ଏମିତି ଉପଯୋଗୀ ଇଏ କରାହବ, କିନ୍ତୁ ତାଙ୍କ ଆଡଭୋକେଟ କହୁଛନ୍ତି କି ନାଇଁ ସେମିତି କିଛି ବି ଅର୍ଡର ହେଇନି। ଆଚ୍ଛା, ଯଦି ଆପଣଙ୍କ ସ୍ୱାମୀ କୁଆଡେ ଗଲେ, ଯେହେତୁ କୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ରହିଥିଲା ଆପଣ କଣ ଖାଇବେ କେମିତି ରହିବେ ସେଇ ଖର୍ଚ୍ଚ ମଧ୍ୟ ସ୍ୱାମୀ ବହନ କରିବେ, ସେ ଦାୟିତ୍ୱ ମଧ୍ୟ ସ୍ୱାମୀଙ୍କର, ଏହା ମଧ୍ୟ ଆପଣଙ୍କ ସ୍ୱାମୀ କଲେନି? ସେ ତ ବିଲକୁଲ ପଚାରିଲେନି, ମାନେ ମୁଁ ନିଜେ ବୁଝିପାରୁନି ସେ କଣ ଚାହୁଁଛନ୍ତି, ସେ ମିଡିଆରେ ବାଇଟ ଦେଇଦେଲେ କୋର୍ଟ ଭାବେ ଅବମାନନା କଲେ କି? ନିଶ୍ଚୟ ଭାବେ ଅବମାନନା ହିଁ କଲେ ନା, ଆଉ ଏଟା କଣ କଲେ, ଭାଗିକି ଗଲେ ମାନେ ଆଉ କଣ କଲେ, ଏଟା ଅବମାନନା କଲେନି, କୋର୍ଟ ପୁରା ଆଦେଶ ଦେଇଥିଲା ଘର ଘର ଭଡା ନେଇକି ରଖିବା ପାଇଁ, କୋର୍ଟ କଣ ଓଡିଆରେ ଲେଖି ପଠେଇବେ କି ଯେ ତମେ ତମ ସ୍ତ୍ରୀ ତପସ୍ୱିନୀକି ନେଇକି ଘର ଭଡା କରିକି ତାଙ୍କ ସହିତ ଗୋଟେ ରୁମରେ ଦୟାକରି ରହିବ, ମାନେ ଏମିତି ଲେଖିବେ କି? ଏମିତି ତ ଲେଖିବେନି, ସେ ଡାଇରେକ୍ଟ ଲେଖିଥିଲେ ନା ଘର ଭଡା କରି ନେଇ ରଖିବେ, ଆପଣ ତାଙ୍କ ଦାୟିତ୍ୱ ନେବେ, ମୌଳିକ ଅଧିକାର କି ବଞ୍ଚିତ କରିପାରିବେ ନାହିଁ।